ତା'ପରେ ଦୁଇଟା ଛୁଆକୁ ନେଇକି ଇଲାଜ କରିଥିଲି ବଡ଼ ପୁଅକୁ ତାକୁ ନେଇକି ଆଉ ସେ ମୁଁ ବାହାର ମାନେ ରହୁଥିଲି ସାତ ଆଠ ମାସ ଯାଏଁ ମୋ ସ୍ୱାମୀ ସେ ବାହାରେ ରହୁଥିଲେ ହାଇଦ୍ରାବାଦରେ ମୁଁ କିଛି ବାସବ କରୁଥିଲି ଦେଇକି ଉପରେ ଆସିବା ସମୟରେ ବହୁତ ଗରମ ପଡ଼ିଲା ଆଉ ଘରକୁ ଆସିବା ଗାଁକୁ ଆସିବା ସମୟରେ କହିଲେ ଘରକୁ ଚାଲ ଆଉ ପେଟରେ ପିଲାଟେ ଥିଲେ ଝିଅ ପିଲାଟା ସେ କହିଲେ ଘରକୁ ଚାଲ ସେଇଠି ଡେଲିଭରି ହେବ ଦେଇକି ମୋତେ ବାଲେଶ୍ୱର ଆସିକି ରାଜଧାନୀ ଏକ୍ସପ୍ରେସ୍ ଆସିଲେ ବାସିଲେ ଷ୍ଟେସନ୍ରେ ଛାଡ଼ିବେ କହିଲେ ତୁମେ ଏଠି ପାସ ମୁଁ ଖାଇବା ହିଁ ଦେଉଛି ପେଟରେ ଛୁଆ ଆଠ ମାସର ଆଉ ଛୁଆକୁ କୋଡ଼ରେ ନେଇକି ଆମର କହିଲେ ବସ ଆମର ଷ୍ଟେସନ୍ରେ ପହଞ୍ଚି ସେ ଖାଇବା ଆମେ ହୋଟେଲ୍ରେ ଯାଉଛୁ ଦେଇକି କହିଲେ ମୁଁ ତୋତେ ଘରକୁ ନେଇକି ଯିବି ତୁ ଯାହା କରୁଛୁ କର ଏମିତି କହିକି ଛାଡ଼ି ଦେଉଛି ସେଠାରେ ପଳେଇ ଆଣ ପ୍ରତାରକ ସ୍ୱାମୀ ଘର ଆଗରେ ଅସହାୟ ସ୍ତ୍ରୀର ଧାରଣା ଦିବ୍ୟାଙ୍ଗ ପୁଅ ଜନ୍ମ କରିଥିବାରୁ ସ୍ତ୍ରୀକୁ ନିର୍ଯାତନା ଦେଇ ଘରୁ ତଡ଼ିଦେବା ପରେ ଦ୍ୱିତୀୟ ବିବାହ କରିବାରୁ ଶ୍ୱଶୁର ଘର ଆଗରେ ସ୍ତ୍ରୀ ବସିଛି ଅନଶନରେ ହଁ ଦର୍ଶକ ବନ୍ଧୁ ଆଜିର ଏ ଘଟଣା ଟିକେ ଭିନ୍ନ ଯାହାକୁ ଶୁଣିଲେ ଆପଣଙ୍କ ଆଖି ବି କାନ୍ଦି ଉଠିବ ଦିବ୍ୟାଙ୍ଗ ପିଲା ଜନ୍ମ ହେଲା ବୋଲି ଗର୍ଭବତୀ ସ୍ତ୍ରୀଙ୍କୁ ନେଇ ରେଳ ଷ୍ଟେସନରେ ଛାଡ଼ି ପଳାଇଲା ସ୍ୱାମୀ ସ୍ୱାମୀ ଛାଡ଼ି ପଳାଇବା ପରେ ବହୁ କଷ୍ଟରେ ଦିବ୍ୟାଙ୍ଗ ପୁଅକୁ ଧରି ଶ୍ୱଶୁର ଘରେ ପହଞ୍ଚିଲା ବେଳକୁ ଶାଶୁ ଶ୍ୱଶୁର ଏବଂ ବିବାହିତ ନଣନ୍ଦ ମିଶି ବୋହୂକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଆକ୍ରମଣ କରିବା ସହ ଘରର କବାଟ ବନ୍ଦ କରିଦେଲେ ଶେଷରେ ବାଧ୍ୟ ହୋଇ ଦୁଇ ଛୋଟ ପିଲାଙ୍କୁ ଧରି ଭୋକ ଉପାସରେ ନ୍ୟାୟ ପାଇବା ପାଇଁ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସି ରହିଛି ସ୍ତ୍ରୀ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା ସୂଚନା ଅନୁଯାୟୀ ବସ୍ତା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମର ମୀର ଅମର ଅଲି 2017 ମସିହାରେ ଭୋଗରାଇ ଥାନା ଅନ୍ତର୍ଗତ ରସଲପୁର ଗ୍ରାମର ନିଜ ମାମୁଙ୍କ ଝିଅ ସଜନା ବିବିଙ୍କୁ ପ୍ରେମ ବିବାହ କରିଥିଲେ ବିବାହ ପରେ ଉଭୟ ହାଇଦ୍ରାବାଦ ପଳାଇଥିଲେ ସେଠାରେ ମୀର ଅମର ଅଲି ଏକ ଘରୋଇ ହୋଟେଲରେ ରୋଷେୟା ଭାବରେ କାର୍ଯ୍ୟ କରୁଥିଲେ ବିବାହର ଗୋଟିଏ ବର୍ଷ ପରେ ସେମାନଙ୍କର ଗୋଟିଏ ପୁତ୍ର ସନ୍ତାନ ଲାଭ ହୋଇଥିଲା ମାତ୍ର ପୁଅକୁ ଯେତେବେଳେ ଦୁଇ ବର୍ଷ ହୋଇଥିଲା ସେ ଜାଣିବାକୁ ପାଇଥିଲେ ଯେ ପୁଅଟି ଦିବ୍ୟାଙ୍ଗ ବୋଲି ସେବେଠାରୁ ଆରମ୍ଭ ହୋଇଯାଇଥିଲା ସଜନାଙ୍କ ଉପରେ ଅକଥନୀୟ ଅତ୍ୟାଚାର ଯାହାକୁ ସହି ନପାରି ସଜନା ବାଧ୍ୟ ହୋଇ ହାଇଦ୍ରାବାଦର ଖମମ୍ ପୋଲିସ ଷ୍ଟେସନରେ ସ୍ୱାମୀଙ୍କ ବିରୋଧରେ ଏକ ଏତଲା ଦେଇଥିଲେ ସେଠାରେ ପୋଲିସଙ୍କର ଉପସ୍ଥିତିରେ ଆଉ ମାରପିଟ୍ କରିବେ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଘରକୁ ଆସି ପୁଣି ଆରମ୍ଭ ହୋଇଥିଲା ସଜନାଙ୍କ ଉପରେ ସ୍ୱାମୀଙ୍କର ନିର୍ଯାତନା କୌଣସି ଉପାୟ ନ ପାଇ ଛୋଟ ଦିବ୍ୟାଙ୍ଗ ପୁଅକୁ ନେଇ ସ୍ୱାମୀଙ୍କ ପାଖରେ ହାଇଦ୍ରାବାଦରେ ରହୁଥିଲେ ସଜନା ଏହାପରେ ପୁଣି ନଅ ମାସର ଗର୍ଭବତୀ ହୋଇଥିଲେ ସଜନା ତେବେ ସ୍ୱାମୀ ମୀର ଅମର ଅଲି ତାଙ୍କୁ ବାହାନା କରି ଗାଁକୁ ଆଣିବାକୁ କହି ଟ୍ରେନ୍ରେ ଆସି ବାଲେଶ୍ୱର ଷ୍ଟେସନରେ ଛାଡ଼ିଦେଇ କେଉଁଆଡ଼େ ଫେରାର ହୋଇଯାଇଥିଲେ ସେବେଠାରୁ ପୋଲିସ ସହାୟତାରେ ବସ୍ତାରେ ପହଞ୍ଚି ନ୍ୟାୟ ପାଇଁ ବସ୍ତା ଥାନାରେ ଏତଲା ଦେଇଥିଲେ ମାତ୍ର ସ୍ୱାମୀଙ୍କର କୌଣସି ପତା ନ ମିଳିବାରୁ ବାପ ଘର ଲୋକେ ଆସି ସଜନାଙ୍କୁ ନିଜ ଘରକୁ ନେଇଯାଇଥିଲେ ଏନେଇ ସଜନାଙ୍କ ବାପ ଘର ଲୋକେ ନ୍ୟାୟ ପାଇଁ ବସ୍ତା ଥାନା ଏବଂ ପରେ ବାଲେଶ୍ୱର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ମିଳିପାରିଲା ନାହିଁ ତେବେ ସଜନା ନିଜ ଦିବ୍ୟାଙ୍ଗ ପୁଅକୁ ଧରି ବାପ ଘରେ ରହୁଥିବା ବେଳେ ଗତ ଅଗଷ୍ଟ ମାସରେ ସଜନା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ଏହାରି ଭିତରେ ସ୍ୱାମୀ ମୀର ଅମର ଅଲି ଭଦ୍ରକର ଅନ୍ୟ ଜଣେ ଝିଅକୁ ପ୍ରେମ ବିବାହ କରି ହାଇଦ୍ରାବାଦ ନେଇ ସେଠାରେ ରହୁଥିବା ଜାଣିବା ପରେ ଏବେ ସଜନା ନ୍ୟାୟ ପାଇବା ପାଇଁ ପାଞ୍ଚ ବର୍ଷର ଦିବ୍ୟାଙ୍ଗ ପୁଅ ଓ ପାଞ୍ଚ ମାସର କୁନି ଝିଅକୁ ଧରି ଭୋକ ଉପାସରେ ସ୍ୱାମୀଙ୍କ ଘର ସାମ୍ନାରେ ଧାରଣାରେ ବସି ରହିଛନ୍ତି ଆଉ ମୋ ସ୍ୱାମୀ ଆମ ବାପା ମା' ରାଜି ଥିଲେନି ତ ମୋ ଘରୁ କାଢ଼ି ଆଣିକି ମୋତେ ବାହାଘର କରିଥିଲେ ସେ ନେଇକି ହାଇଦ୍ରାବାଦ ନେଇକି ରଖିଥିଲେ ତାପରେ ମୋ ପୁଅଟା ଯେତେବେଳେ ହେଲା ହ୍ୟାଣ୍ଡିକେପ୍ ପିଲାଟା ଯେତେ ଜାଣିଥିଲେ ସେ ମୋ ସାଙ୍ଗର ତା ଘର ଲୋକ ବି ଟର୍ଚର୍ କଲେ ସେ ବି ମୋ ସାଙ୍ଗରେ ବି ଟର୍ଚର୍ କଲେ ମୋ ଶ୍ୱଶୁର ନାଁ ହେଉଛି ମୀର ଉସ୍ତାର ଅଲି ମୋ ଶାଶୁ ନାଁ ହେଉଛି ଶାହାନାରା ବିବି ମୋ ନଣଦ ଯେ ସେ ମୋତେ ଟର୍ଚର୍ କରୁଛନ୍ତି ସେ ବାହାରିଲା ନଣଦ
से घर सारा राजमीन भी सिंगला जाता भाई से घर पाखे अच्छे सब बेले मतलब टच करेंगे मुझ को पिला डक्टर देखती देखे मत स्टेशन रखे अध रास्त आड़ पड़े गले मत आम झील को ये हैदराबाद रोला जो सांग रोड रखा से जई जईल रखा घर को आसला बालेश्वर अध रास्तार डेलीवरी थी बालेश्वर स्टेशन थी आत नौमास कहला मुझ खाइली क्या से तु ये बस बेग फेग एटाची फेटाची सब रखीदेला बोले मुझ खाइते क्या से खाइते जाइए तो रात बारटे है से छुआ भूक खाइते ना रही रही किस कला से थाना पुलिस बाला को गला पुलिस बाला कह हो मुझ टोटो कर दी तो आप पुलिस बाला पैसा दे खाइते खाई कि छुआ आम घर तो रात दसटा एगारटा बारटा बेले पहुँचे गोटे बेले पहुँचे से झील को से भल पाइक बाहर ना निजर मामू झील दुई पर इच्छा नत भी भल पाइक बाहर नहीं बाहर नहीं रखी पिला गोटे तापर पुणी गोटे पिला है हैंडिकेप्ट पिला फास्ट हो सेकेंड पिला नौमास बालेश्वर स्टेशन छाड़ पलैसे से पलैसे से बहुत लोग सहायता नहीं आसिक बसी न्याय मिलू मु प्रशासन को ये जनाऊँ से झील को से खाद्य तो से आसू ना आम भी बहुत चेस्टा करें थाना आम एसपी पा भी जाइलु भुगराई थाना पाक भी जाइए समस्त जनई झील को कौन कौन तक बाड़ी रक्त रक्त गोदी माड़ की घर शशुर और शाशु तेणु आम चाहूँ तक पर कथा से करूँ स्वामी को इमिडियट डका जाऊ एपटे एही घटना नै स्वामी किंबा ससुर घर लोकंकर कोनोसी प्रतिक्रिया मिलि नथिबा बेले जेते बड पर्यंत न्याय न मिलिछि से पर्यंत एमिति बसि रहबे बोली सजना कहिछंती तबे देखा जाउ सजना को केबे न्याय देउछि पुलिस जळेश्वर राधा गोविंद दास को रिपोर्ट के न्यूज ओडिसा।